ନିଆଳିରୁ ଗୋଟିଏ ଏମିତି ଚିତ୍ର ଆସିଛି ଯାହାକୁ ଦେଖିଲେ ଆପଣ ମଧ୍ୟ ଦୁଃଖ ଲାଗିବ ଯେ ଚାଷୀର ପରିଶ୍ରମ କିଭଳି ଜଣେ ଦୁର୍ବୃତ୍ତ ସେଥିରେ ବିଷ ବୁଡ଼ି ଯାଇଛି। ଅର୍ଥାତ୍ ନିଆଳିରୁ ଏ ଯେଉଁ ଚିତ୍ର ଆସିଛି ଯେ କେତେ ସୁନ୍ଦର ଏଇ ଯେଉଁ ପରିବା ଚାଷ କରୁଥିଲେ ଟମାଟୋ ଲଙ୍କା ବିଭିନ୍ନ ପରିବା ଚାଷ କରୁଥିଲେ ଜଣେ ଚାଷୀ, କିନ୍ତୁ ଗଣ୍ଡଗୋଳ କାରଣରୁ ଏଭଳି ଗୋଟିଏ ଘଟଣା ଘଟିଛି। ଅର୍ଥାତ୍ ଘାସ ମରା ଔଷଧ ପକାଇ ଦେଇଛି ଦୁର୍ବୃତ୍ତ, ଫଳରେ ଏ ଯେଉଁ ଚାଷ କରିଥିଲେ ତାକୁ ଦେଖିବାକୁ ମିଳିଛି ବା ସେ ଗଛଗୁଡ଼ିକ ସବୁ ମରିଯାଇଛି ବିଷାକ୍ତ ଯେଉଁ ଘାସ ମରା ଔଷଧ ପକାଇବା ଫଳରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି। ଯେଉଁ ଗୋଟିଏ କଥାରେ କୁହାଯାଏ ଯେ ହାତରେ ନ ମାରି ଭାତରେ ମାରିବା, ସେଭଳି ଏଇ ଯେଉଁ ଉକ୍ତିଟି ରହିଛି ଏ ଉକ୍ତିଟି ଏଠାରେ ଦେଖିବାକୁ ମିଳିଛି। ଅର୍ଥାତ୍ ପୂର୍ବ ଶତ୍ରୁତାକୁ ନେଇକି ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସେ ସିଧାସଳଖ ଯଦିଓ କିଛି ଆଙ୍କୁ କହିନଥିଲେ, କିନ୍ତୁ ତାଙ୍କର ଯେଉଁ ପରିଶ୍ରମ ରହିଛି ଧାର କରଜ କରିକି ସେ ଯେଉଁ ଚାଷ କରିଥିଲେ ସେଥିରେ ସେ ସବୁଥିରେ ପୁରା ବିଷ ପକାଇ ଦେଇଛି। ଅର୍ଥାତ୍ ଗୋଟିଏ ଫଳନ୍ତି ଫସଲରେ ଘାସମରା ଔଷଧ ପକାଇବା ଫଳରେ ଏସବୁ ଗଛଗୁଡ଼ିକ ଜଳିଯାଇଛି। ତେବେ ଏଭଳି ଗୋଟିଏ ଅଭାବନୀୟ ଘଟଣା କଟକ ଜିଲ୍ଲା ନିଆଳି ଥାନା କୃଷ୍ଣପ୍ରସାଦ ପଞ୍ଚାୟତ କୁଳ ବେତେଣ୍ଡା ଗାଁରେ ଦେଖିବାକୁ ମିଳିଛି। ଯାହା ଜଣାପଡ଼ିଛି ଯେ ଅନ୍ତର୍ଯ୍ୟାମୀ ବେହେରା ବଡ଼କଷି ଗହିରରେ ନିଜର ଏକ ଏକର ବିଲରେ ବାଦାମ ଲଙ୍କା ଟମାଟୋ କଲରା ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରିକି ସେ ଏସବୁ ଚାଷ କରିଥିଲେ। କରୋନା ସମୟ ହୋଇଥିବାରୁ ଧାର କରଜ କରି ସେ ଚାଷ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଫଳନ୍ତି ଫସଲ କିଆରିରେ ପଶି ବିଷାକ୍ତ ଘାସମରା ଔଷଧ ମାରି ସେଠାରୁ ଦୁର୍ବୃତ୍ତ ଜଣକ ଯାହାକି ଚତୁରତାର ସହିତ ଖସି ଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ସକାଳୁ ଯେତେବେଳେ ଅନ୍ତର୍ଯ୍ୟାମୀ ନିଜ ଫସଲ କିଆରିକୁ ଯାଇଥିଲେ ସେ ସବୁ ଫସଲ ଝାଉଳି ଯାଇଥିବା ଦେଖିଥିଲେ। ତେବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସେ ଯେହେତୁ ଏହି ଚାଷ କରିଥିଲେ ଏବେ ସେ ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା କହିବା କଥା କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ତର୍ଯ୍ୟାମୀଙ୍କ କହିବା କଥା ଏଭଳି ଘଟଣା ଘଟିଛି। ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଗୋଟିଏ ଏମିତି ଘଟଣା ଦେଖିବାକୁ ମିଳିଛି ଯେ ଯିଏ ଶତ୍ରୁତା କାରଣରୁ ଯିଏ ଶତ୍ରୁ ରହିଛି ସିଏ ଏଭଳି ଗୋଟିଏ ଘଟଣା ଘଟାଇଥିବା ନେଇ ଅନ୍ତର୍ଯ୍ୟାମୀଙ୍କର ଅଭିଯୋଗ ରହିଛି। ଏଣେ ଅଧିକ ଆଲୋଚନା କରିବା ପ୍ରତାପ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଅଧିକ ଆଲୋଚନା କରିବା ପ୍ରତାପ, ଗୋଟେ ଏଭଳି ଘଟଣା ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଦେଖିବାକୁ ମିଳିଛି ଯେ ଜଣେ ଚାଷୀ ଏତେ ପରିଶ୍ରମ କରି ଯେଉଁଭଳି ଭାବରେ ତାର ଫସଲ ଲଗାଇଥିଲା ବାଦାମ ଟମାଟୋ କଲରା ଲଙ୍କା ଏସବୁ ଚାଷ କରିଥିଲେ, କିନ୍ତୁ ସକାଳୁ ଆସି ଦେଖିଲାକୁ ସେଥିରେ କିଏ ବିଷ ପକାଇ ଦେଇଛି ଆଉ ସେସବୁ ଜଳିଯାଇଛି। ତ କ'ଣ ଅନ୍ତର୍ଯ୍ୟାମୀଙ୍କ ଅଭିଯୋଗ ରହିଛି ବର୍ତ୍ତମାନ ସମୟରେ? ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଅଭାବନୀୟ ଘଟଣା, ଗୋଟେ ଚାଷୀ ଯେ କି ତାର ପରିଶ୍ରମ କରିଥିଲା ଆମେ କହିପାରିବା। ଗୋଟେ ପଟେ ମହାମାରୀ କରୋନା ଚାଲିଥିଲା ବେଳେ ଯେତେବେଳେ ଶହ ଶହ ପ୍ରବାସୀ ଶ୍ରମିକ ଆସିକି ଘରେ ରହୁଛନ୍ତି ସେହି ସମୟରେ ଯିଏକି ଅନ୍ତର୍ଯ୍ୟାମୀ ବେହେରା ମଧ୍ୟ ଜଣେ ଚାଷୀ ଏବଂ ସିଏ ମଧ୍ୟ ଜଣେ ଯୁବ ଚାଷୀ, ସିଏ ତାଙ୍କର ବିଭିନ୍ନ ଜାଗାରୁ କରଜ କରିକିରି ହାତ କରଜ ଧାର କରିକି 50,000 ଟଙ୍କାର ଏକ ଏକର ବିଲରେ ସେ ବିଭିନ୍ନ ପ୍ରକାର ଚାଷ କରିଥିଲେ। ଚିନା ବାଦାମ ଠାରୁ ଆରମ୍ଭ କରି ଟମାଟୋ ଏବଂ କଞ୍ଚା ଲଙ୍କା ଯାହା ବି ସେ ଚାଷ କରିଥିଲେ, କିନ୍ତୁ ଗତକାଲି ଯୋଉ ବିଳମ୍ବିତ ରାତିରେ ସେ ଯୋଉ ଫଳନ୍ତି ଫସଲ ମାତ୍ର ଆଉ ଦିନ କେଇଟା ପରେ ସେ ଦୁଇ ପଇସା ପାଇଥାନ୍ତେ। ଗଛ ସମ୍ପୂର୍ଣ୍ଣ ଭରପୁର ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ଚାଷୀର ପେଟ ଭରି ଯାଉଥିଲା ଆଉ ଚାଷ କିଆରିକି ଦେଖିକି। କିନ୍ତୁ କଣ କାଲି ଗତକାଲି ଯୋଉଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା ଯେକି କୌଣସି ଦୁର୍ବୃତ୍ତ ଯିଏକି ତାଙ୍କର ସେ କହିବା କଥା ଯେ ଅନ୍ତର୍ଯ୍ୟାମୀ କହିବା କଥା ଯେ ଆମର କୌଣସି ବିବାଦୀୟ ଘଟଣା ମଧ୍ୟ ଥିଲା, ତାକୁ କେନ୍ଦ୍ର କରି ହୁଏତ କୌଣସି ଦୁର୍ବୃତ୍ତ ରାତିରେ ପଶିକିରି ଏ ଯୋଉ ଫସଲରେ ଯୋଉ ଘାସମରା ଔଷଧ ସମ୍ପୂର୍ଣ୍ଣ କୀଟନାଶକ ଔଷଧ ପକେଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଫସଲ ସବୁ ଧୀରେ ଧୀରେ ଜଳିବାକୁ ଲାଗୁଛି। ଯେତେବେଳେ ଅନ୍ତର୍ଯ୍ୟାମୀ ସକାଳୁ ଯାଇଥିଲେ କିଆରିକି ଦେଖିଥିଲେ ଏବଂ ଦେଖିଲା ପରେ ହଠାତ୍ ଆବାଗ ହେଇଯାଇଥିଲେ ଏବଂ ଗ୍ରାମବାସୀକୁ ନେଇକି ଦେଖେଇଥିଲେ ଯେ ଦେଖନ୍ତୁ ଯୋଉଭଳି ଭାବରେ ସୁନାର ଫସଲ ଯେ କି ଭାତ ହାଣ୍ଡି ତାଙ୍କର କହିପାରିବା ଯେ ଭାତ ହାଣ୍ଡିରେ ବିଷ ପଡିଛି, ଯାହାକୁ ବିଷ ପଡିଛି ଯାହା ଅନ୍ତର୍ଯ୍ୟାମୀ ଅଭିଯୋଗ କରିଛନ୍ତି ଏବଂ ତାଙ୍କ କହିବା କଥା ହଉଛି ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଅନ୍ତର୍ଯ୍ୟାମୀ। ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।